ये सिर्फ नाम नहीं है, ब्रांड है, ब्रांड। ବର୍ତ୍ତମାନ ଆମର ପଗୁ ସବୁ ପ୍ରସ୍ତୁତ ତିଆରି କରା ହଉଛି। ଦେଖ ଛୁଆମାନେ ରଙ୍ଗ ହେଇସାରିଲେଣି ଓଦା ଲଗେଇ ପଳେଇଲେ ଛୁଆମାନେ କୁଦା ଭୋଟ ଦବ ନେବି ଦୋଳି କାଳି ଭୋଟ ନ ଦେଲେ ଦେବି ଦୋଳି। ଦେଖ ଛୁଆମାନେ ପିଚକାର ଧରିକି ବସିଛନ୍ତି। ଏଇଟା ଆମର ରଙ୍ଗ ସବୁ ତାକୁ ତିଆରି କରିନା ଦଉଛି ଖେଳିବା ପାଇଁ। ଆମେ ଭାଇ ଆଉ ନାହିଁ ଛୁଆମାନେ ଏଇନା ଦୌଡ଼ କରି ଖେଳିବେ। ଗୋଡ଼ୁମା ବି ଖେଳିନାହାନ୍ତି ଏଇନା ଖେଳିବା ସମସ୍ତେ ଖେଳିବୁ ଆମେ ରଙ୍ଗ ହେଇଯାଇଛି। ବହୁତ ପ୍ରକାର ଭିତରେ ରଙ୍ଗ ସବୁ ଅଛି ଭେରାଇଟି। ହାଏ ଫ୍ରେଣ୍ଡସ୍, ଆଜି ହାପି ହୋଲି। ଆପଣମାନେ ଦେଖନ୍ତୁ ଆଜି ହୋଲିରେ ବହୁତ ମଜା ହେଉଛି, ଆପଣମାନେ ବହୁତ ମଜା ନିଅନ୍ତୁ। ବର୍ଷ ବର୍ଷରେ ହୋଲି ପଡ଼ୁଛି ଆମର ଓଡ଼ିଶା ହୋଲି, ଆପଣମାନେ ହୋଲିରେ ଏନ୍ଜୟ କରନ୍ତୁ। ସମସ୍ତେ ବି ଗଣ୍ଡଗୋଳ କରନ୍ତୁନି, ବହୁତ ଭଲ ଭାବରେ ଖେଳିକିନା ହସଖୁସିରେ ବର୍ଷଟା ଭିତରେ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ସହିତ ବର୍ତ୍ତମାନ ଦେଖିବାକୁ ପାଇବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ରଙ୍ଗ ଗୁଡା ମେତିକି ଯାଇଥିଲି। ଚାଲ ଆଇଲୁ ଆମେ ଯିବି ଦେଖିବୁ ବୋଉ ଏବେ।
ଦେଖ ଛୁଆ ଦିଟା କେମିତି ଦେଖାଯାଉଛନ୍ତି କଲର୍ ହୋଇସାରିଲାନି ଦେଖ ମୁହଁଟା ଭାଇଟା କେ ପୁରା ଉଷୁମାନୀ ରଙ୍ଗ ପୁରା ଝିଅଣ୍ଡୁ କରିସାରିଲାଣି ମୋ ମା ପଗୁ ମାରି ତ ଛାଡ଼ିଗଲାଣି ଦେଖ ଛୁଆ ମାନେ ମୁଣ୍ଡ ମୁଣ୍ଡ ଖାଦୁଡ଼ି କାଲି ଦୋଳି କରିଦେଲି ମୁଣ୍ଡ ଲଗାଇ ପଡ଼ିବି ମୁଣ୍ଡ ଲଗାଇ